ନମସ୍କାର ସାଙ୍ଗମାନେ। ରୋଷେଇ ସାରିକି ଆମେ ସମସ୍ତେ ବସିଥିବା ସମୟରେ ଦେଖିଲୁ ହଠାତ୍ କିନା ବହୁତ ବଡ଼ ବିଛା। ମୁଁ ଯାଇକି ଗୁଗୁନାକୁ ଡାକିଲି, ଆସେ ଦେଖିବୁ ତେନ୍ତୁଲିଆ ବିଛା। ସେ କ'ଣ କଲା ନା ତେନ୍ତୁଲିଆ ବିଛା ଦେଖିବ ବୋଲି ଦୌଡ଼ିକି ଆସିଲା। ଆସିକି କହୁଛି, ମାମା, ମୁଁ ତାକୁ ମାରିବି। ତ ମୁଁ ତାକୁ ପାଟି କଲି, ନାଇଁ ଧନ, ତାକୁ ମାରନ୍ତିନି। ତାପରେ ସେ ତା କ'ଣ କଲା ନା ଅଜାକୁ ଡାକିଦେଲା, ଅଜା ଆସ ଦେଖିବ କେଡ଼େ ବଡ଼ ସାପ। ସେ ତେଲୁଣି ପୋକ, ବିଛା, ସାପ ଭିତରେ ଜାଣିପାରେ ନା, ସବୁ କିଛି କୁହେ ସାପ ସାପ। ତ ସେ ତାର ଅଜାକୁ ଡାକିଦେଲା, ଆସ ଅଜା, ତାକୁ ମାରିବା। ତ ବାପା ଛାଞ୍ଚୁଣି ନେଇ ଆସିଲେ, କହିଲେ ନାଇଁ, ତାକୁ ଘରୁ ବାହାର କରିଦେବା, କାହିଁକିନା ପୁଅ ଖେଳୁଛି ତ କେତେବେଳେ ବି ସେ କାମୁଡ଼ି ଦେଇପାରେ। ତ ଆମେ କ'ଣ କଲୁ ନା ତାକୁ ବାହାର କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ବାହାରୁ ନଥିଲା। ଏପଟ ଘରରୁ ସେପଟ ଘର, ସେପଟ ଘରରୁ ଏପଟ ଘର, କେତେବେଳେ ସ୍କ୍ରିନ୍ ଉପରେ ଚଢ଼ି ଯାଉଥିଲା। ତ ଦୀର୍ଘ ପରିଶ୍ରମ କରିସାରିଲା ପରେ ତାପରେ ଆମେ ତାକୁ ବାହାର କଲୁ। ସେପଟେ ପୁଅ କହୁଛି, ନାଇଁ ମାମା, ମୁଁ ବାହାର କରିବି। ଆମେ ତାକୁ ବାହାର କରିସାରିଲା ପରେ ଗୁଗୁନାକୁ କହୁଛି, ଧନ, ଏଠି ଖାଇଦେ। ତ ସେ କ'ଣ କହୁଛି, ମୁଁ ଏଇଟା ଖାଇବି, ସେଇଟା ଖାଇବି, ଏମିତି ହେଉଛି, କିନ୍ତୁ କିଛି ଖାଉନାହିଁ।